ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଏଇଠି ଦେଖନ୍ତୁ, ମୁଁ କିଛି ଅଦାକୁ ଛେଞ୍ଚି ନେଇଛି, କିଛି ରସୁଣକୁ ଛୋଟ ଛୋଟ କାଟି ନେଇଛି, ପିଆଜ କାଟି ନେଇଛି, ଧନିଆ ପତ୍ର କାଟି ନେଇଛି। ଏଇଠି କିଛି ବନ୍ଧାକୋବି କାଟି ନେଇଛି, ସ୍ପ୍ରିଙ୍ଗ ଅନିଅନ୍ କାଟି ନେଇଛି, ଅଦା, ରସୁଣ, ଲଙ୍କାକୁ ଛେଞ୍ଚି ନେଇଛି, କ୍ୟାପ୍ସିକମ୍ କାଟି ନେଇଛି ଆଉ କିଛି କଞ୍ଚା ଲଙ୍କାକୁ ମଧ୍ୟ କାଟି ନେଇଛି। ଆଜି ଆମେ ବନେଇବା ଚିକେନ୍ ପକୋଡ଼ା। ଏଇ ଦେଖନ୍ତୁ, ମୁଁ ଏଠି ଚିକେନ୍ ଧୋଇ ନେଇଛି। ସେଥିରେ କିଛି ଭୃସୁଙ୍ଗା ପତ୍ର, ଅଦା ରସୁଣ ଛେଞ୍ଚା ଯେଉଁଟା ମୁଁ ଛେଞ୍ଚିକି ରଖିଥିଲି, ସେଇଟାକୁ ମଧ୍ୟ ପକାଇଦେଲି। ଆଜି ଯେହେତୁ ମୋ ସ୍ୱାମୀଙ୍କ ଇଚ୍ଛା ହେଇଛି, ଚିକେନ୍ ପକୋଡ଼ା ଖାଇବେ ଆଉ ଚିଲି ଚିକେନ୍ ବି ଖାଇବେ, ବାସ୍ ତା'ର ପ୍ରିପାରେସନ୍ ଚାଲିଛି। ମୋ ଭିଡ଼ିଓ ସାଙ୍ଗମାନେ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆମେ ଏବେ ଏଥିରେ କିଛି ଭିନେଗାରକୁ ଏଡ଼୍ କରିନେବା। କାହାକୁ କାହାକୁ ଚିଲି ଚିକେନ୍ ଆଉ ଚିକେନ୍ ପକୋଡ଼ା ଭଲ ଲାଗେ, ପସନ୍ଦ, ମୋତେ କମେଣ୍ଟରେ ନିହାତି ଜଣାଇବେ। ଏଥିରେ ମୁଁ ଏବେ କିଛି ଚିଲି ସସ୍କୁ ଏଡ଼୍ କରି ନେଉଛି। ତାପରେ ମୁଁ ଏଥିରେ କିଛି ଏଡ଼୍ କରିବି ଟମାଟୋ ସସ୍। ବର୍ତ୍ତମାନ ମୁଁ ଏଥିରେ ଗୋଟେ ଅଣ୍ଡାକୁ ମଧ୍ୟ ଏଡ଼୍ କରିବି। ମୁଁ ଅଣ୍ଡାର କେଶରଟା ଦେଇଦେଉଛି, ସେଇଟା ଆପଣମାନଙ୍କ ଇଚ୍ଛା। ମୁଁ ଅଣ୍ଡାଟା ୱେଷ୍ଟ କରେନି, କେଶରଟା ଦେଇଦିଏ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇ, ଆରାରୁଟ୍ ଦେଇକି ମୁଁ ତାକୁ ଭଲସେ ଗଳେଇ ନେବି। ଗଳେଇ ନେଲା ପରେ ମୁଁ ତାକୁ 4ରୁ 5 ଘଣ୍ଟା ଛାଡ଼ିଦେବି ରେଷ୍ଟ ପାଇଁ। ତାପରେ ଦେଖନ୍ତୁ, ମୁଁ ଏଥିରେ ଏବେ ଏଡ଼୍ କରିନେବି, 4ରୁ 5 ଘଣ୍ଟା ହେଇଗଲାଣି, କିଛି ଜୁଆଣି ଆଉ କିଛି ଛୋଟ ଛୋଟ କାଟିକି ପିଆଜ ଆଉ କିଛି ମେଥି ପତ୍ରକୁ ଏଡ଼୍ କରି ମୁଁ ତାକୁ ଭଲ ଭାବରେ ଆଉ ଥରେ ଗଳେଇ ନେବି। ଏଇ ଦେଖନ୍ତୁ, ହେଇଗଲାଣି ଆମର ପକୋଡ଼ାଟା, ତା'ର ତିଆରି କରିବା ପାଇଁ ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗୋଟେ କଡ଼େଇକୁ ବସେଇକି ତେଲଟାକୁ ଗରମ କରିନେବା। ଏ ଦେଖନ୍ତୁ, ଆମ ତେଲ ମଧ୍ୟ ଗରମ ହେଇଗଲାଣି। ଆମେ ଏଥିରେ ଏବେ ପକାଇବା। ଦେଖନ୍ତୁ, କେତେ ସୁନ୍ଦର ରେସିପି ହେଇଛି ଆଉ ବହୁତ ଭଲ ବି ଦେଖାଯାଉଛି। ମୁଁ ଫୁଡ଼୍ କଲର୍ ଟିକେ କମ୍ ଦିଏ। ଆପଣମାନେ ଚାହିଁଲେ ଫୁଡ଼୍ କଲର୍ ଦେଇପାରିବେ। ଫୁଡ଼୍ କଲର୍ଟା ଦେହ ପାଇଁ ଯେହେତୁ ଏତେ ଭଲ ନୁହେଁ, ମୁଁ ଅଳ୍ପ ଦିଏ। ଏ ଦେଖନ୍ତୁ, ଆମର ପକୋଡ଼ା ବାହାରି ଆସିଲା। ଆମେ ପକୋଡ଼ାରୁ ଅଧା କିଛି ପକୋଡ଼ା ରଖିଦେବା ପକୋଡ଼ା ଖାଇବା ପାଇଁ ଆଉ କିଛି ଚିଲି କରିବା। ତ ଦେଖନ୍ତୁ, ଆମର ଏଠି ପକୋଡ଼ା ହେଇଗଲାଣି। ଆମେ ଏଥିରେ ଏବେ ତେଲରେ 4ରୁ 5ଟା କଞ୍ଚା ଲଙ୍କାକୁ ଆମେ କାଟି ରଖିଥିଲେ, ସେଟାକୁ ପକାଇଦେବା। ତାପରେ ଆମେ ସେଥିରେ ଯେଉଁ କାଟି ରଖିଥିଲେ ପିଆଜକୁ ମଧ୍ୟ ଏଡ଼୍ କରିଦେବା। ତାପରେ ଆମେ ତାକୁ ଟିକେ ଏପଟ ସେପଟ ଭଲସେ କରିକି ନାଡ଼ି ନେବା। ପକୋଡ଼ାଟା ଖାଇବାକୁ ଯେତେ ଭଲ ଲାଗିଥାଏ, ତାକୁ କରିବାକୁ ମଧ୍ୟ ସେତିକି ଟାଇମ୍ ଲାଗିଥାଏ। ଆଉ ଚିଲିଟା ମଧ୍ୟ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ, ତାକୁ ମଧ୍ୟ କରିବା ପାଇଁ ଟାଇମ୍ ଲାଗିଥାଏ। ଏଇ ଦେଖନ୍ତୁ, ଆମର ପିଆଜଟା ଆମେ ଏପଟ ସେପଟ କରି ଭାଜି ନେଲେ। ଆମେ ଏଥିରେ ସିମଲା ମିର୍ଚକୁ ମଧ୍ୟ ଆଡ଼୍ କରିଦେବା। ଯେହେତୁ ଆମର ଏଇଟା ଚିଲି ହେବ, ଆମେ କିଛି ବେଶୀ ଭାଜିବାନି। ଆମେ ସିମଲା ମିର୍ଚ ଆଉ ପିଆଜକୁ ଟିକେ ଏପଟ ସେପଟ କରି କାଢ଼ି ନେବା। ଏପଟ ସେପଟ କରିନେଲା ପରେ ଆମେ ସେଥିରେ ଯେଉଁ କାଟିକି ରଖିଥିଲେ ଛୋଟ ଛୋଟ ଅଦା ଆଉ ରସୁଣକୁ ମଧ୍ୟ ପକାଇଦେବା। ମୁଁ ଅଦାଟାକୁ କାଟେନି, ମୁଁ ଅଦାଟାକୁ ଟିକିଏ ଖାଲି ଛେଞ୍ଚି ନିଏ, ତାହେଲେ ଭଲ ଲାଗେ, ଅଦାଟା ପାଟିରେ ଆସେନି। ଏବେ ଦେଖନ୍ତୁ, ଆମେ ଆଉ ଟିକେ ତାକୁ ଏପଟ ସେପଟ କରିନେବା। ଟିକେ ଫୁଡ଼୍ କଲର୍ ମଧ୍ୟ ଆମେ ସେଥିରେ ପକାଇଦେବା। ଏଇ ଦେଖନ୍ତୁ, ଆମର ଏଇଟା ହେଇଗଲାଣି। ଆମେ ଏବେ ଏଥିରେ କିଛି ଏଡ଼୍ କରିବା tomato sauce, chilli sauce, soya sauce ଆମେ ଏଥିରେ ଏଡ଼୍ କରିଦେବା। ଆଉ ଟିକେ ଆମେ ତାକୁ ଏପଟ ସେପଟ କରିନେବା ଭଲସେ। ଏପଟ ସେପଟ ଆମେ ତାକୁ କରିଦେଲା ପରେ ଆମେ ସେଥିରେ ଆଉ ଟିକେ ସ୍ୱାଦ ଅନୁଯାୟୀ ଲୁଣ ଦେବା। ଯେହେତୁ ଆମେ ପିଆଜ ହେରିକା ଦେଲେ, ସେଇଟା ଆମେ ପକୋଡ଼ାରେ ଦେଇଥିଲେ। ଏବେ ଏଥିରେ ଆମେ ପକୋଡ଼ାକୁ ପକାଇକି ତାକୁ ଭଲସେ ଗୋଳେଇ ନେବା। ତାପରେ ଆମେ ଏଥିରେ କିଛି ଆରାରୁଟ୍ ପାଣିକୁ ପାଣି କରି ତା ମଧ୍ୟ ତା ଦେହରେ ଦେଇଦେବା। ତାପରେ ଆମେ ଯେଉଁ ରଖିଥିଲେ କାଟିକି ବନ୍ଧାକୋବିକୁ, ତାକୁ ମଧ୍ୟ ଦେଇଦେବା ଆଉ ସ୍ପ୍ରିଙ୍ଗ ଅନିଅନ୍କୁ ମଧ୍ୟ ଆମେ ଏଠି ଦେଇଦେବା। ତାପରେ ଆମେ ତାକୁ ଆଉ ଟିକେ ଏପଟ ସେପଟ କରିକି ଭଲସେ ଭାଜି ନେବା। ତାକୁ ଭଲସେ ଗୋଳେଇ ଦେଲା ପରେ ଏ ଦେଖନ୍ତୁ, ଆମେ ଏଥିରେ ପକାଇଦେବା ପିଜା ଅର୍ଗାନୋ ମସଲା, ପିରି ପିରି ଆଉ ଆମେ ଏଥିରେ କିଛି ଏଡ଼୍ କରିବା ଗୋଲମରିଚ ଗୁଣ୍ଡ। ତାପରେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇ ଦେଇ ଆମେ ତାକୁ କାଢ଼ିଦେବା। ଆମର ହେଇଗଲା ରେଡ଼ି। Okay, bye bye.